ବିଚ୍ଛିନ୍ନାଞ୍ଚଳ ରେ କେମିତି ବଞ୍ଚିଛି ଓଡ଼ିଆ ଭାଷା, କେମିତି ବଞ୍ଚିଛି ଓଡ଼ିଆ କଳା ଓ ସଂସ୍କୃତି, କେମିତି ଅଛନ୍ତି ସଢ଼େଇ କଳା ଓ ଖରସୁଆଁର ଓଡ଼ିଆ ଭାଇ। ମହାପଞ୍ଚାୟତରେ ଚବିଶ ବର୍ଷ ସରକାରର ମିଛ ଓଡ଼ିଆ ପ୍ରୀତିର ପୋଲ ଖୋଲିଥିଲେ ସଢ଼େଇ କଳାର ଓଡ଼ିଆ ଭାଇ। ବିଚ୍ଛିନ୍ନାଞ୍ଚଳରେ ଭାଷା ସଂସ୍କୃତି କହିବାକୁ ଗଲେ ଅନ୍ଧ ଦେଶେ ଗଲି ଦର୍ପଣ ବିକି ହେବ। ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରୁଛି ଆଜ୍ଞା, ଆପଣ ମୋତେ କହିପାରିବେ କି ଗଣତନ୍ତ୍ରରେ ଗଣ ବଡ଼ କି ରାଜନେତା ବଡ଼? ମୋର ରାଜନେତା 1947ରୁ ଆଜି ପର୍ଯ୍ୟନ୍ତ କେଉଁ ଲୋକସଭାରେ, କେଉଁ ରାଜ୍ୟସଭାରେ ଆଉ କେଉଁ ବିଧାନସଭାରେ ଏଇ ସଢ଼େଇ କଳା ଜନତାଙ୍କର ଗୋଟିଏ ପ୍ରଶ୍ନ କରିଛନ୍ତି? ଆମର ଆମର ଏଠି 22 ଜଣ ଟିଚର ଅଛୁ ଖରସୁଆଁ ସଢ଼େଇ କଳା, କେହି ପାଉନାହାନ୍ତି ପଇସା, କେହି ପଇସା ପାଉନାହାନ୍ତି 2 ବର୍ଷ ହେଲାଣି। ବାରମ୍ବାର ତାଙ୍କୁ ଅନୁରୋଧ କରାପରେ ମଧ୍ୟ ସେ କହୁଛନ୍ତି ଯେ ମୁଁ ସେକ୍ରେଟେରୀଙ୍କ କତିକି ଆପ୍ରୁଭାଲ ପଠାଇ ଦେଇଛି। ସେକ୍ରେଟେରୀଙ୍କ କତିକି ଗଲାବେଳକୁ ସେକ୍ରେଟେରୀ ଭିତରେ କ'ଣ ତାଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି, ପଇସା କାହିଁ ସେମାନେ ଛାଡ଼ୁନାହାନ୍ତି ଉତ୍କଳ ସମ୍ମିଳନୀ କି ସେମାନେ ଶିକ୍ଷକମାନଙ୍କ ଏକାଉଣ୍ଟକୁ, ସେଇଟା ସେକ୍ରେଟେରୀ ମହୋଦୟ ଯେ ଆମର ଭୁବନେଶ୍ୱରରେ ସଚିବାଳୟ ସଚିବଙ୍କ ପାଖକୁ ଚାଲିଯାଇଛି। ସଚିବ କହୁନାହାନ୍ତି ଯେ କ'ଣ ଅସୁବିଧା ଅଛି। ଆମର କ୍ଷେତ୍ର ଓଡ଼ିଆ ଭାଷା ହେ, ଓଡ଼ିଆ संस्कृति के हम लोग मानते हैं, लेकिन दुर्भाग्यवश वही बोला कि जैसे उड़ीसा सरकार भी ज़्यादा ध्यान नहीं दे पाता और हम लोग झारखंड सरकार भी ध्यान नहीं दे पाता, तो हम लोग बीच में रह गए हैं। झारखंड सरकार झारखंड छऊ नृत्य को ऊपर को उठाई ताकू पद्मभूषण दौची, किंतु ओडिशा छऊ नृत्य शिल्पी को एपर्यंत ओडिशा वाला दौना कि झारखंड वाला दौना। ଆଉ ଭାରତ ସରକାରକୁ ଯେବେ କି ଆମର ବିଶ୍ୱ ପ୍ରସିଦ୍ଧ ସଢ଼େଇ କଳା ଛଉ ନୃତ୍ୟ ଯେବେ ଭାରତ ସ୍ୱାଧୀନ ହୋଇନଥିଲା, ମାନେ ବହୁତ ଡ୍ୟାନ୍ସ ଫର୍ମ ବନିନଥିଲା, ସେତେବେଳେ ଇଏ ଯାଇକିରି ବିଦେଶରେ 1937ରେ ମାନେ ଝଣ୍ଡା ଫେରେଇକି ଆସିଛି। ନବୀନଙ୍କର ସିନା ନିଜେ ଓଡ଼ିଆ ଭାଷା କହିପାରନ୍ତିନି, ସେ କ'ଣ ଓଡ଼ିଆ ଭାଷା ବୁଝେଇବେ? ଆପଣ ତ ଉତ୍କଳ ସମ୍ମିଳନୀରେ ଅଛନ୍ତି, ଉତ୍କଳ ସମ୍ମିଳନୀରେ ରହିଲେ ଆମେ ଦାବି କରିଛୁ, ଆମେ ତ ଆଉ ନେଇକି ସେଠି ଆମେ ଅନଶନ କରିବାକୁ ମଧ୍ୟ ପ୍ରସ୍ତୁତ ଅଛୁ। ଏପ୍ରିଲ ମାସରେ ଅନଶନ କରିବୁ ସଚିବାଳୟ ସାମ୍ନାରେ। ଆମର ଓଡ଼ିଆ ଜିନିଷଟା ତୁମେ ଯଦି ରିକଗ୍ନାଇଜ୍ ନ କରିବ ତେବେ ଆମେ ଭାରତ ସରକାର ଜାଣିବ କେମିତି ଯେ ଓଡ଼ିଆ କଲଚରଟା ଅଛି ବୋଲି? ବର୍ତ୍ତମାନ ସଢ଼େଇ କଳା ଖରସୁଆଁରେ ଆମର ଦୃଢ଼ ନେତୃତ୍ୱ ସୃଷ୍ଟି ହେବାର ଅଛି ଓଡ଼ିଆମାନଙ୍କ ମଧ୍ୟରେ, ଏବଂ ଜୋରଦାର ଏବଂ ଗାଁ ଗାଁର ସବୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ଗୋଟେ ନବଜାଗରଣ ସୃଷ୍ଟି କରିବାର ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।